ସେତେବେଳର ଲୋମହର୍ଷଣ କାହାଣୀ ଏବେ ମସାଲାଦାର ୱେବ୍ ସିରିଜ୍। ଅଞ୍ଜନା ମିଶ୍ରଙ୍କ ଗଣଧର୍ଷଣର କାହାଣୀ ଏବେ ତିଆରି ହେବ ଏକ ୱେବ୍ ସିରିଜ୍। ବାରଙ୍ଗ 1999 ନାରେ କି ଅଧିକାର ଦେଲା ଜଣଙ୍କ ବିନା ଅନୁମତିରେ ତାଙ୍କ ଜୀବନର କାହାଣୀକୁ ୱେବ୍ ସିରିଜ୍ କରିବାକୁ। ଅଞ୍ଜନା ମିଶ୍ର ଉଠାଇଛନ୍ତି ଆପତ୍ତି। ତାଙ୍କ ନାଁରେ ଏବଂ ତାଙ୍କ ଜୀବନରେ ଘଟିଥିବା ସତ କାହାଣୀକୁ ବ୍ୟବହାର କରି କଞ୍ଚା ଲଙ୍କା ତିଆରି କରିବାକୁ ଯାଉଛି ଗୋଟିଏ ୱେବ୍ ସିରିଜ୍ ଯାହାର ନାଁ ବାରଙ୍ଗ 1999 ଏବଂ ଯାହାକି ଏକ ଦୁଷ୍କର୍ମ ପୀଡ଼ିତା ଏବଂ ତାର ସଂଘର୍ଷର କାହାଣୀ, ଯେଉଁଥିରେ ରାଜନୀତିରେ ହଟଚମଟ ସୃଷ୍ଟି ହେଉଛି, ସରକାର ବଦଳି ଯାଉଛି, ହେଲେ ମହିଳାଙ୍କୁ ନ୍ୟାୟ ମିଳୁନାହିଁ, ଆଉ ଏହାର ଅନେକ ବର୍ଷ ପରେ ସିଷ୍ଟମ ସହିତ ଲଢ଼ି ଲଢ଼ି ମହିଳା ନ୍ୟାୟ ପାଉଛନ୍ତି। ତେବେ ଏଭଳି ଏକ କାହାଣୀ ଯାହାକି ଅଞ୍ଜନା ମିଶ୍ରଙ୍କ ଜୀବନରେ ଘଟିଥିବା କାହାଣୀ ଏବଂ ଯେଉଁ ଜାଗାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଆଖପାଖ ଅନେକ ସାରା ଘଟଣା, ଏହି ୱେବ୍ ସିରିଜ୍ର ମୂଳ କାହାଣୀ ଆଉ ବିଷୟବସ୍ତୁ ସହିତ ମିଶୁଥିବା ପ୍ରକାଶ ପାଇଥିଲା ଏକ ଗଣମାଧ୍ୟମରେ। ଆଉ ଏହାପରେ ଅଞ୍ଜନା ମିଶ୍ର ଏହା ନେଇ ଉଠାଇଥିଲେ ଆପତ୍ତି। ମୁଁ ନ୍ୟୁଜ୍ ପେପରରୁ ଆଜି ଜାଣିଲି ଯେ ମୋର ଗୋଟେ ଲାଇଭ୍ ଷ୍ଟୋରି ଓଟିଟି ପ୍ଲାଟଫର୍ମ ୱେବ୍ ସିରିଜ୍ରେ କରାଯାଉଛି, ଆଉ ମୁଁ ସେଇଟାକୁ ପଢ଼ିକି ସକ୍ ହୋଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି, ମୋ ପାଖରେ କିଛି ଇନଫର୍ମେସନ୍ ନଥିଲା, ସେମାନେ ମୋତେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି, ଆଉ ମୁଁ ଏଇଟାକୁ ସିରିୟସ୍ଲି ଅବଜେକ୍ଟ କରୁଛି କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ। ଓଡ଼ିଶାର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଘଟଣାକୁ ନେଇ ପ୍ରସ୍ତୁତ ହେଉଥିବା କଞ୍ଚାଲଙ୍କାର ବାରଙ୍ଗ 1999 ୱେବ୍ ସିରିଜ୍ ପ୍ଲାଟଫର୍ମ ଉପରେ ଉଠାଇଛନ୍ତି ସେ ଆପତ୍ତି। ଆଉ କହିଛନ୍ତି ଯଦି ତାଙ୍କ ଜୀବନର କାହାଣୀକୁ ଏଭଳି ଚିତ୍ରିତ କରିବାକୁ ଚେଷ୍ଟା କରାଯାଏ ତେବେ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବେ। ଅନ୍ୟପକ୍ଷରେ ଏ ଘଟଣା ନେଇ ଅକ୍ଷୟ ପରିଜା କହିଥିଲେ ଯେ ଅରିଜିନାଲ କଣ୍ଟେଣ୍ଟ, ମୂଳ କାହାଣୀ ତିଆରି କରିବା ତାଙ୍କର ଅଧିକାର, ଆଉ ଏଥିରୁ ତାଙ୍କୁ କେହି ବି ରୋକିପାରିବେ ନାହିଁ। ଆଉ ଏହା ସହିତ ମଧ୍ୟ କହିଛନ୍ତି ଓଖା ଏକ୍ସପ୍ରେସ୍, ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବଂ ଅନ୍ୟ କାହାଣୀ ଭଳି ଏ ବି ଏକ ମୂଳ କାହାଣୀ ବା ଅରିଜିନାଲ କାହାଣୀ। ଯଦି ତାଙ୍କ କଥା ଠିକ୍ ହୁଏ ଏବଂ ଏହା ପ୍ରକୃତରେ ଏକ ଅରିଜିନାଲ କାହାଣୀ, ତାହେଲେ ସେ କେଉଁ ଭିତ୍ତିରେ କହୁଛନ୍ତି ଯେ ଏହା ଅଞ୍ଜନା ମିଶ୍ରଙ୍କ ଜୀବନୀ କାହାଣୀ ସହିତ କୌଣସି ସାମଞ୍ଜସ୍ୟ ରଖୁନାହିଁ। ତେବେ ଅକ୍ଷୟ ପରିଜା କହିଛନ୍ତି ଯେ ଏହି ୱେବ୍ ସିରିଜ୍ଟି ତିଆରି ହେବା ପରେ ଲୋକମାନେ ପ୍ରଥମେ ଦେଖନ୍ତୁ, ଅଞ୍ଜନା ମିଶ୍ର ନିଜେ ଦେଖନ୍ତୁ, ଆଉ ନିଶ୍ଚିତ ଭାବେ ଏହା ତାଙ୍କୁ ଭଲ ଲାଗିବ ବୋଲି ମଧ୍ୟ ସେ କହିଛନ୍ତି। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବି ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେଉଁ ପ୍ରେସ୍ କେଉଁ ମିଡ଼ିୟମରେ କିଏ ସ୍ପେକୁଲେଟିଭ୍ କ'ଣ ଲେଖିଦେଲେ, ସେଥିପାଇଁ ତ ଆମେ ଆଉ ଦାୟୀ ହୋଇପାରିବୁ ନାହିଁ, ଆମେ ତ ଆମର ଜର୍ନିଟାକୁ ବନ୍ଦ କରିଦେଇପାରିବୁ ନାହିଁ। ଆମେ ଜେନୁଇନ୍ ଜିନିଷ କରିବାକୁ ଯାଉଛୁ, କରିଛୁ ଏବଂ କରିବୁ। ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ କଞ୍ଚାଲଙ୍କାରେ ପ୍ରାୟ ଆମେ ବହୁତ ଅରିଜିନାଲ ଷ୍ଟୋରି ଦେଇଥାଉ, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର, ଓଖା ଏକ୍ସପ୍ରେସ୍, ଓଡ଼ିଶାର କାହାଣୀ ବାରଙ୍ଗ 1999 ବି ସେମିତି ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଥିରେ ସମସ୍ତ ଦର୍ଶକ ତାଙ୍କ ନିଜକୁ ଖୋଜିକିରି ପାଇବେ। ଆମେ କୌଣସି ବ୍ୟକ୍ତି ବିଶେଷ କି କୌଣସି ପ୍ରକାର କାହାକୁ ତା ଦେହରେ ଆଣ୍ଟାଗୋନିଷ୍ଟ ପ୍ରୋଟାଗୋନିଷ୍ଟ କି କୌଣସି ପ୍ରକାର ସେମିତି କିଛି ନାହିଁ, ସେ ନର୍ମାଲ ଷ୍ଟୋରି ଯେଉଁଥିରେ କି ପାୱାର ଅଫ୍ ଜୁଡ଼ିସିଆରୀ, ପାୱାର ଅଫ୍ ପୋଲିସ କେମିତି ଜୁଡ଼ିସିଆଲି ଲୋକଙ୍କର, ଗରିବ ଲୋକମାନଙ୍କୁ କି ନର୍ମାଲ ଲୋକମାନଙ୍କୁ ସାହାଯ୍ୟ କରେ, କେମିତି ପୋଲିସ ଲୋକମାନଙ୍କୁ ସାହାଯ୍ୟ କରେ, ଅଲ୍ଟିମେଟଲି ପ୍ରୋବ୍ଲେମ ସଲ୍ଭ ହୁଏ, ଲୋକଙ୍କର ବିଶ୍ୱାସ, ଯେଉଁ କହନ୍ତି ଯେ ଜୁଡ଼ିସିଆରୀ ଉପରେ ବିଶ୍ୱାସ ଅଛି ପୋଲିସ ଉପରେ ବିଷୟରେ, ସେଇ ଟାଇପ୍ର ଷ୍ଟୋରି। ତେବେ ବାରଙ୍ଗ 1999କୁ ନେଇ 2023ରେ ଆସିବାକୁ ଯାଉଛି କଞ୍ଚାଲଙ୍କା, ଏବଂ ଯେଉଁଥିରେ ଅନେକ କିଛି ଘଟଣା ରହିଛି ଯାହା ଅଞ୍ଜନା ମିଶ୍ରଙ୍କ ଜୀବନ ସହିତ ସାମଞ୍ଜସ୍ୟ ରଖୁଥିବା କଥା ସାମ୍ନାକୁ ବି ଆସୁଛି। ତେବେ ଅଞ୍ଜନା ମିଶ୍ର କ'ଣ ଅପେକ୍ଷା କରିବେ 2023 ପର୍ଯ୍ୟନ୍ତ, ଏବଂ ଏହି ୱେବ୍ ସିରିଜ୍ ତିଆରି ହେବା ପରେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ, ନା ଏହା ବିରୋଧରେ ସେ ହାଇକୋର୍ଟରେ ଷ୍ଟେ ଅର୍ଡର ଆଣିବେ, ନା ଅନ୍ୟ ପକ୍ଷରେ ଅକ୍ଷୟ ପରିଜା ଏ ଘଟଣାର କାହାଣୀ ଆଉ ସ୍କ୍ରିପ୍ଟ ନେଇ ତାଙ୍କ ସହିତ ପ୍ରଥମେ ଅନୁମତି ଲୋଡ଼ିବେ ବା ତାଙ୍କୁ ପ୍ରଶ୍ନ ପଚାରିବେ। ତେବେ ଏଠାରେ କହିରଖୁ, ଅନେକ ସାରା ସାମାଜିକ କାହାଣୀ ଉପରେ ନେଇ ବାୟୋପିକ୍ ମଧ୍ୟ ତିଆରି ହୋଇସାରିଛି, ଏବଂ ଯେଉଁଥିରେ ଜଣଙ୍କ ଜୀବନ ଘଟଣାକୁ ଚିତ୍ରିତ ମଧ୍ୟ କରାଯାଇଛି। ଯଦି ଏଭଳି ଏକ ଘଟଣା କରିବାକୁ ଯାଉଛି କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମ, ତେବେ ନିଶ୍ଚିତ ଭାବରେ ସେ ପୀଡ଼ିତାଙ୍କଠାରୁ ଅନୁମତି ନେବାର ଆବଶ୍ୟକତା ଲୋଡ଼ା ଅଟେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିନିଧି।